ଟଙ୍କା ଆପଣ ଆପଣଙ୍କ ବାପାର, ଆପଣଙ୍କ ଜାଗିର ଏଇଟା ଆପଣ ଘର ଟଙ୍କା। ଗୁମାସ୍ତା କହିବ ଟଙ୍କା ମୁଁ ଦେଇକି ଗଲି, ଟଙ୍କା ଗରିବଙ୍କର, ଟଙ୍କା ଓଡ଼ିଆଙ୍କର, ଟଙ୍କା ପଠାଉଛନ୍ତି ନରେନ୍ଦ୍ର ମୋଦି। ଯଦି ଧର୍ମେନ୍ଦ୍ର ପ୍ରଧାନ ଆସିଲେ ଟଙ୍କା ମିଳୁଛି ତାହେଲେ ମୁଁ ସେ ଗୁମାସ୍ତା ମାନଙ୍କୁ କହୁଛି, କୁଆଡ଼େ କପିଳାସ ସିଏ ଆସିବେ। ମୁଁ ଆଜି କପିଳାସର ଦର୍ଶନ କରିଲି, କପିଳାସକୁ ବି ଟଙ୍କା ଆସୁ। ମୁଁ ସପ୍ତଶଯ୍ୟା ଯିବି, ସପ୍ତଶଯ୍ୟା ଆସିକି ଟଙ୍କା ଦିଅନ୍ତୁ। ମୁଁ ନାଧରା ରାମଚଣ୍ଡୀ ଯିବି, ଟଙ୍କା ସେଇଠି ଦେବେ। ଗଣେଶ ଖୋଲ ଯିବି, ଟଙ୍କା ସେଇଠିକି ଦେବେ। ନୀଳକଣ୍ଠପୁର ଯିବି, ଟଙ୍କା ସେଇଠିକି ଦେବେ। ସାରଙ୍ଗଧର ଦାସଙ୍କ ଗାଁକୁ ଯିବି, ମାଟିରେ ମୁଣ୍ଡ ନୁଆଁଇକି ନମସ୍କାର କରିବି, ଟଙ୍କା ସେଇଠିକି ଦେବେ। ବୀରବୈଷ୍ଣବ ପଟ୍ଟନାୟକଙ୍କୁ ମନେ ପକାଇବି, ଟଙ୍କା ସେଇଠି ଦେବେ। ମହେଶ ସୁଭାଷ ସିଂର ଗାଁକୁ ଯିବି, ଟଙ୍କା ସେଇଠିକି ଦେବେ। ମୁସା ମଲ୍ଲିକର ଗାଁକୁ ଯିବି, ଟଙ୍କା ସେଇଠିକି ଦେବେ। ଟଙ୍କା କାହାର, ମୁଁ ତ ହିସାବ ଦେଲି। ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ 50,000 କୋଟି ଟଙ୍କା ଅଧିକା ମିଳିଛି ଓଡ଼ିଶାକୁ। ଟଙ୍କା ଆପଣ ଆପଣଙ୍କ ବାପାର, ଆପଣଙ୍କ ଜାଗିର ଏଇଟା ଆପଣ ଘର ଟଙ୍କା। ଗୁମାସ୍ତା କହିବ ଟଙ୍କା ମୁଁ ଦେଇକି ଗଲି, ଟଙ୍କା ଗରିବଙ୍କର, ଟଙ୍କା ଓଡ଼ିଆଙ୍କର, ଟଙ୍କା ପଠାଉଛନ୍ତି ନରେନ୍ଦ୍ର ମୋଦି।